ହ୍ୟାଲୋ ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସୋ ଆଜି ମୋର ଗୋଟେ ରେକର୍ଡ଼ିଂ ଅଛି, ତ ମୋତେ ଷ୍ଟୁଡ଼ିଓ ଯିବାର ଅଛି। ତ ଆଗ ଫାର୍ଷ୍ଟ ଚାଲ କିଛି ଗୋଟେ ଦେବା ଖାଇବା ପାଇଁ, ତାପରେ ବାହାରି ପଡ଼ିବା। ଏଇଠି ମୁଁ ଟିକେ କରିଥିଲି ବ୍ରସ୍। ବ୍ରସ୍ କରିସାରିଲା ପରେ ଏଇଠି ଅଣ୍ଡା ଆଳୁ ସିଝାଉଥିଲି, କାହିଁକିନା ବ୍ରେକଫାଷ୍ଟ କରିବାକୁ ହିଁ ଟାଇମ୍ ନଥିଲା ମୋ ପାଖରେ। ମୁଁ ବହୁତ ଲେଟ୍ରେ ଉଠିଥିଲି, ମାନେ ଦିନ 12ଟା ବେଳକୁ ଉଠିଥିଲି। ତ ମୋ ପାଖରେ ହିଁ ଟାଇମ୍ ନଥିଲା। ଡାଇରେକ୍ଟ ହିଁ ଲଞ୍ଚ କରିକି ଯିବାକୁ ପଡ଼ିବ ମୋତେ, ଆଉ ବ୍ରେକଫାଷ୍ଟ ହେଇପାରିବନି। ତ ସେଥିପାଇଁ ଅଣ୍ଡା ଆଳୁ ସିଝେଇକି ତରକାରୀ ବନେଇଦେଲି। ତରକାରୀ ବନେଇ ସାରିଲା ପରେ ଏଇଠି ଘୋଡ଼େଇକି ମୁଁ ବାହାରି ପଡ଼ିଲି ଗାଧେଇବା ପାଇଁକା। ଗାଧେଇ ପାଧେଇ ଆସିକି ମୁଁ ଏଇଠି ପିନ୍ଧିଦେଲି ଡ୍ରେସ୍। ଡ୍ରେସ୍ ପିନ୍ଧି ସାରିଲା ପରେ ଏଇଠି ପୋଛାପୋଛି ହେଇଗଲି। ତାପରେ ଯାହା ଲିପାପୋତା କରିବା କଥା କରିଦେଇକି ଏଇଠି ମୁଁ ଫାଇନାଲ୍ ବାହାରି ପଡ଼ିଲି ଯିବା ପାଇଁ ଷ୍ଟୁଡ଼ିଓ। ମୋତେ ଯାଉଛନ୍ତି ମାଧୁମୟୀ ଛାଡ଼ିବା ପାଇଁକା। ବହୁତ ଏକ୍ସାଇଟେଡ଼ ଅଛି, ସେଠି କ'ଣ ହେବ କ'ଣ ନାହିଁ, ଫାଷ୍ଟ ଯେହେତୁ। ତାପରେ ଯାଇକି ମୁଁ ପହଞ୍ଚିଗଲି ଅପାଙ୍କ ପାଖରେ, ଯିଏ ମୋତେ ଡାକିଛନ୍ତି, ହିରଣ୍ମୟୀ ଅପା। ତାପରେ ଅପା, ମୁଁ, ତାଙ୍କ ଫ୍ରେଣ୍ଡ ବାହାରି ପଡ଼ିଥିଲୁ ଯିବା ପାଇଁକା, କାହିଁକିନା ତାଙ୍କ ଫ୍ରେଣ୍ଡ ବି ଥିଲେ ଆମ ସହିତ ଯିବାର। ତାପରେ ଆମେ ଯାଇକି ପହଞ୍ଚିଥିଲୁ ଷ୍ଟୁଡ଼ିଓରେ। ଷ୍ଟୁଡ଼ିଓରେ ପହଞ୍ଚିଲା ପରେ ଦେଖିଲୁ ଯେ ଗୋଟେ ଭାଇଙ୍କର ରେକର୍ଡ଼ିଂ ତାଙ୍କର ଚାଲୁଥିଲା। ଆମେ ଭାବିନଥିଲୁ ଏତେ ଲେଟ୍ ହେବ ରେକର୍ଡ଼ିଂ। ତ ମୁଁ ବହୁତ ବୋରିଂ ହେଇଯାଇଥିଲି, କିନ୍ତୁ ସେ ଭାଇ ଯେଉଁ ଗୀତ ଗାଉଥିଲେ, ଆମକୁ ତ ବହୁତ ବଢ଼ିଆ ଲାଗୁଥିଲା। ଏନ୍ଜୟ ବି ଆମେ କରୁଥିଲୁ। ଅପାଙ୍କର ଥିଲା ଗୋଟେ ଲିଡ୍ ସଙ୍ଗ୍ ଗାଇବା ପାଇଁ, କିନ୍ତୁ ସେ ତାଙ୍କ ଗୀତ ଶୁଣିକି ନିଜ ଗୀତ ଭୁଲି ଯାଇଥିଲେ। କିନ୍ତୁ ଆମେ ଆମ କୋରସ୍ କରିବାରେ ହିଁ ବ୍ୟସ୍ତ ଥିଲୁ। ଆମେ ଆମର ପ୍ରାକ୍ଟିସ୍ କରୁଥିଲୁ। ତାପରେ ଏଇଠି ଫାଇନାଲି ଅପାଙ୍କର ଲିଡ଼୍ରେ ତାଙ୍କର ସରିଗଲା। ତାପରେ ଆମେ ଏଇଠି ଆସିଗଲୁ କୋରସ୍ ଗାଇବା ପାଇଁକା। ବହୁତ ବେଳୁ ହିଁ ଠିଆ ହେଇଥିଲୁ, ତାପରେ ବସି ପଡ଼ିଥିଲୁ ଫାଇନାଲ୍। ତାପରେ ଏଇଠି ଆମେ କଥାବାର୍ତ୍ତା ଥିଲୁ କେତେବେଳେ ସରିବ। ଫାଇନାଲ୍ ରେକର୍ଡ଼ିଂ ସରିଥିଲା, ଆମେ ଆସିଥିଲୁ ଘରକୁ।